ଓଏଲ୍ଏକ୍ସରେ ମିଛ ଘରଭଡ଼ା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ, ବିଜ୍ଞାପନ ଦେଇ ଠକେଇ। ଓଏଲ୍ଏକ୍ସରେ ରାଜଧାନୀରେ ଘରଭଡ଼ା ଖୋଜୁଛନ୍ତି କି? କିମ୍ବା ଘରଭଡ଼ା ନେବା ପୂର୍ବରୁ କାହାକୁ ଅଗ୍ରିମ ଦେଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ବି ହୋଇପାରନ୍ତି ଠକେଇର ଶିକାର। ଏଭଳି ରାଜଧାନୀରେ ଘରଭଡ଼ା ଦେବାକୁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଲୋକଙ୍କୁ ଚୂନ ଲଗାଉଥିବା ଦୁଇ ଠକଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୁଲିସ। ସେମାନେ ହେଲେ ଯାଜପୁର ସଦର ଥାନା ଅଞ୍ଚଳର ମନୋଜ ବେହେରା, ବୟସ 24 ବର୍ଷ ଓ ସତ୍ୟପ୍ରକାଶ ଦଳାଇ, ବୟସ 21 ବର୍ଷ। ପୁଲିସ ସେମାନଙ୍କଠାରୁ 3ଟି ମୋବାଇଲ, 6ଟି ଏଟିଏମ୍ କାର୍ଡ ଓ 7000 ଟଙ୍କା ଜବତ କରିଛି। ପୁଲିସ ସୂଚନା ଅନୁଯାୟୀ, ମନୋଜ ଓ ସତ୍ୟପ୍ରକାଶ ଓଏଲ୍ଏକ୍ସରେ ରାଜଧାନୀରେ ଘରଭଡ଼ା ମିଳୁଥିବା ବିଜ୍ଞାପନ ପୋଷ୍ଟ କରିଥିଲେ। ତାକୁ ଦେଖି ଗତ 2 ତାରିଖରେ ପୁରୀ ଭାରତୀପୁରର ସୁନୀଲ କୁମାର ମହାନ୍ତି ତାଙ୍କ ଭାଇଙ୍କ ଜିମେଲ୍ ଆକାଉଣ୍ଟରେ ଉକ୍ତ ସାଇଟ୍କୁ ଯାଇଥିଲେ। ଏହାପରେ ଓଏଲ୍ଏକ୍ସରୁ ମେଲ୍ରେ ଏକ ମୋବାଇଲ ନମ୍ବର ପାଇଥିଲେ। 4 ତାରିଖରେ ସେ ଉକ୍ତ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାରୁ ଜଣେ ଯୁବକ ତାଙ୍କ ସହ କଥା ହୋଇ ନିଜକୁ ତନ୍ମୟ ବୋଲି ପରିଚୟ ଦେଇଥିଲେ। ତାପରେ ତନ୍ମୟ କନଫରେନ୍ସରେ ସୁନୀଲକୁ ଚନ୍ଦନ କୁମାର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ସହ କଥା କରାଇଥିଲେ। ଚନ୍ଦନ ତାଙ୍କୁ ଘରର ମାଲିକ ବୋଲି ପରିଚୟ ଦେବା ସହ ତାଙ୍କ ଘର ଶହୀଦନଗର ମହର୍ଷି କଲେଜ ନିକଟରେ ବୋଲି କହିଥିଲେ। ମାସିକ ଘରଭଡ଼ା 8000 ଟଙ୍କା ବୋଲି କହିଥିଲେ। ଘରଭଡ଼ା ନେବାକୁ ଚାହୁଁଥିଲେ ଶୀଘ୍ର ଅଗ୍ରିମ ଦେବାକୁ କହିଥିଲେ। ଏଥିସହ ସେମାନେ ଏକ ମୋବାଇଲ ନମ୍ବର ଦେଇଥିଲେ। ସୁନୀଲ ତୁରନ୍ତ ୟୁପିଆଇ ମାଧ୍ୟମରେ 2000 ଟଙ୍କା ଉକ୍ତ ମୋବାଇଲ ନମ୍ବରରେ ପଠାଇଥିଲେ। ଏହାପରେ ସେମାନେ ମାସକର ଘରଭଡ଼ା ଦେବାକୁ କହିଥିଲେ। ସୁନୀଲ ତାଙ୍କ ବାପାଙ୍କ ଆକାଉଣ୍ଟରୁ ଆଉ 5000 ଟଙ୍କା ପଠାଇ ଘର ଦେଖିବାକୁ କହିଥିଲେ। ସେମାନେ ତାଙ୍କୁ ସନ୍ଧ୍ୟାରେ ବାଣୀବିହାର ଛକରେ ପହଞ୍ଚିବାକୁ କହିଥିଲେ। Bureau report, Ekamra news agency.